ହେଲେ କୋଟିଏ ଟଙ୍କାର ଲୁହା ତୋରଣ। ପୁରୀ ମଙ୍ଗଳପୁର ଷ୍ଟକ୍ୟାର୍ଡରେ ହେଲା ନିଲାମ। ଲୁଟେରା ରାଜସ୍ଥାନୀ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟରେ ବିଜେପି ଓ ବିଜେଡି ମେଣ୍ଟ ସରକାର ସମୟରେ ତତ୍କାଳୀନ ପୁରୀ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ଉଦ୍ୟମରେ ଉତ୍ତରା ଛକ ଏବଂ ବାଟମଙ୍ଗଳାଠାରେ ସ୍ଥାପିତ ହୋଇଥିଲା ଲୌହ ନିର୍ମିତ ତୋରଣ। 2003 ଜାନୁଆରୀ 1ରେ ଏହାର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ନବକଳେବର ସମୟରେ ରାଜପଥକୁ ଚାରିଲେନ୍ କରିବା ପାଇଁ ଉତ୍ତରା ଛକରେ ଥିବା ତୋରଣକୁ ହଟାଇ ମଙ୍ଗଳପୁର ଷ୍ଟକ୍ୟାର୍ଡରେ ରଖାଯାଇଥିଲା। ତେବେ ରାସ୍ତା କାମ କରୁଥିବା ଠିକା କମ୍ପାନୀ KSS କାମ ଛାଡ଼ିବା ପରେ ଏହି ତୋରଣକୁ ଖଣ୍ଡ ଖଣ୍ଡ କରି ବିକ୍ରି କରିଛି ରାଜସ୍ଥାନର ଏକ ଘରୋଇ କମ୍ପାନୀ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବଭଳି ତୋରଣ ସ୍ଥାପନ ସହ ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପିପିଲିର ପ୍ରବେଶ ପଥ ଆମେ ସମସ୍ତେ ଜାଣିଛନ୍ତି ଉତ୍ତରା ଛକ, ଏବଂ ସେଇଠି ସ୍ୱାଗତ ତୋରଣଟିଏ କରାଯାଇଥିଲା। ଆମେ ସମସ୍ତେ ଖୁସି ହେଇଥିଲୁ ସେତେବେଳେ ଯେ ପିପିଲିର ପ୍ରବେଶ ପଥଟି ସୌନ୍ଦର୍ଯ୍ୟକରଣ କରାଯାଇଛି। କିନ୍ତୁ ପରେ ଯେତେବେଳେ ଏ ଯେଉଁ ସଂସ୍ଥା ଠିକା ସଂସ୍ଥା KSS ଯେଉଁ ଏଇ ବ୍ୟବସ୍ଥାଟି କରାଗଲା, ଏବଂ ସେଇ ଯେଉଁ ତା'ର ବ୍ୟବସ୍ଥା ଭିତରେ ସ୍ୱାଗତ ତୋରଣଟିକୁ କାଟି ନିଆଗଲା, କ୍ରେନ୍ ସାହାଯ୍ୟରେ ଉଠାଗଲା, ସେଠି ତାକୁ କାଟିକି ପିସ୍ ପିସ୍ କରି ଫିଙ୍ଗି ଦିଆଯାଇଛି, ଏବଂ ଗୋଟେ ଲୁଟ୍ ତରାଜ ଉଦ୍ଦେଶ୍ୟରେ ଆମେ ଯାହା ଅନୁମାନ କରୁଛୁ ଯେ ଏହାକୁ ଲୁଟିବା ଉଦ୍ଦେଶ୍ୟରେ ହିଁ ସେଠି କାଟିକି ଫିଙ୍ଗା ଯାଇଛି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ନିୟୋଜିତ ଠିକା ସଂସ୍ଥା KSS କମ୍ପାନୀ ଉକ୍ତ ଗେଟ୍କୁ ଉଠାଇ ନେଇଛି। ମଙ୍ଗଳପୁରସ୍ଥିତ ତା ଷ୍ଟକ୍ୟାର୍ଡ଼ ରଖି କାଟି ଟୁକୁରା ଟୁକୁରା କରି କବାଡ଼ିଆକୁ ବିକି ଦେଇଛି। ଏ ସମ୍ପର୍କରେ ବୁଦ୍ଧିଜୀବୀମାନଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପିପିଲି ସାମ୍ବାଦିକ ସଂଘ ଏ ସମ୍ପର୍କରେ ପିପିଲି ଥାନାରେ ଏତଲା ଦେବ। 2004 ପରେ ଯେତେବେଳେ ରାସ୍ତା ପ୍ରଶସ୍ତିକରଣ ହେଲା, ସେ ସମୟରେ ତତ୍କାଳୀନ ଠିକାଦାର ସଂସ୍ଥା ସେ ତାକୁ ସେଠୁ ଉଠାଇଦେଲେ। କ'ଣ ନା ରାସ୍ତା ପ୍ରଶସ୍ତିକରଣ ହେଉଛି, କିନ୍ତୁ ପ୍ରଶସ୍ତିକରଣ ନାଁରେ ଏକ ସୁଦୃଶ୍ୟ ତୋରଣକୁ ସେମାନେ କାଟିକି ନେଇଗଲେ। ନେଲା ପରେ ତାକୁ ନେଇକି କେଉଁଠି ରଖିଲେ, ତାଙ୍କର ୟାର୍ଡ଼ରେ ରଖିଲେ ଯେଉଁଠି ଗୋଦାମ ଜାଗା ସବୁ ଅଛି। ଏବେ ରାସ୍ତା ପ୍ରଶସ୍ତିକରଣ ସରିଗଲାଣି, ପୁରୀରେ ତୋରଣ ଏବେ ବି ଅବସ୍ଥାପିତ ଅଛି, ଠିକ୍ ଜାଗାରେ ଅଛି, କିନ୍ତୁ ପୁରୀର ପ୍ରବେଶ ପଥରେ ଯେଉଁ ତୋରଣ ଥିଲା ସେ ତୋରଣ ଏବେ ସେଠି ନାହିଁ, ଯାହାକି ସମସ୍ତଙ୍କ ପାଇଁ ଏକ କ୍ଷୋଭର ବିଷୟ। ଘଟଣା ନେଇ ଜନଅସନ୍ତୋଷ ବଢ଼ୁଥିବା ବେଳେ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏନେଇ ଅବଗତ କରାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତଦନ୍ତ ରିପୋର୍ଟ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟ ରାଜ୍ୟର ଠିକା ସଂସ୍ଥା ଆମ ରାଜ୍ୟର ସମ୍ପତ୍ତିକୁ ନିଲାମ କରୁଥିବା ବେଳେ ଚୁପ୍ ବସିଛି ପ୍ରଶାସନ। କେବେ ପ୍ରଶାସନ ନିଦ ଭାଙ୍ଗୁଛି ଆଉ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ବାକି ରହିଲା। ପୁରୀ ପିପିଲିରୁ ଦୁର୍ଗମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।